ଅଚିହ୍ନା ଅଛୁଆଁ ଶବକୁ ଛୁଇଁଲେ ବିଧାୟକ ରେଙ୍ଗାଲିରେ ଏପରି ମାନବିକତା ଦେଖାଇଛନ୍ତି ସ୍ଥାନୀୟ ବିଧାୟକ। ଶବକୁ ଧରି ଯାଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ରେଙ୍ଗାଲି ବିଧାୟକ ରମେଶ ପଟୁଆ। ମୃତକ ଜଣକ ତାଙ୍କ ସମ୍ପର୍କୀୟ ନୁହନ୍ତି, ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିବା ଜଣେ ଅସହାୟ ବୃଦ୍ଧାଙ୍କର। ତାଙ୍କ ମୃତ୍ୟୁ ପରେ କୌଣସି ବ୍ୟକ୍ତି ଶବ ସତ୍କାର ଲାଗି ସହାୟତା କଲେ ନାହିଁ, ଶବ ଛୁଇଁବାକୁ ଅରାଜି ହେଲେ। ସମାଜରେ ହଜିଗଲା ମାନବିକତା, 24 ଘଣ୍ଟା ପଡ଼ି ରହିଲା ଶବ। ରେଙ୍ଗାଲି ବିଧାୟକ ରମେଶ ପଟୁଆଙ୍କ ପାଖରେ ପହଞ୍ଚିଥିଲା ଏହି ଖବର। ଏହାପରେ ନିଜ ଦୁଇ ପୁଅଙ୍କୁ ଧରି ପହଞ୍ଚିଥିଲେ ବିଧାୟକ। ବୃଦ୍ଧାଙ୍କ ଶବକୁ କାନ୍ଧ ଦେବା ସହ ବୈଦିକ ରୀତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଯେତେବେଳେ ଖବରଟା ଦେଲେ ମୁଇଁ ସାଙ୍ଗେ ସାଙ୍ଗେ ମାନେ ଲୋକ ତ ଯୋଗାଡ଼ ନାଇଁ କରି ମୋର ଦୁଇ ପୁଅକୁ କହିଲି ଯେ ବାବୁ ତୁମେ ମୃଦାଲ ଦେଖିଲେ ଡରସ କି ନାଇଁ ଡର, ଯଦି ନାଇଁ ଡର ବୋଲେ ତୁମେ ଫାଣ୍ଡି ନେଇକି ଯାଅ, ଫାଣ୍ଡି ଟାଣିକି କେନ୍ ଗୋଟେ ଲୋକଟେ ଆସିଛେ ତାର ସାଙ୍ଗେ ଯାଇକିରି ତୁମେ ବୁହିକିରି ଦୁଇ ଭାଇ ନେବ। ବୈଦିକ ରୀତିରେ ଯେନ୍ତା ଗୋଟେ ମାନେ ସବ ସତ୍କାର କରଲା ବେଲେ କରାଯାଏସି, ଲିଆନୁ ଧରିକିରି ଖଇନୁ ଧରିକିରି ପଇସା ପତ୍ରନୁ ଯେନ୍ତା ବିଛି ବିଛି ନେସୁଁ। ଏଟା ଗୋଟେ ଆଦର୍ଶ ଜିନିଷ, ଏଇଟା ଯେନ୍ଟାକି ଲୋକଙ୍କୁ ଦେଖାଲେ ଏଇଟା ଗୋଟେ ବହୁତ ଶିଖିବାର ଜିନିଷ ହେ ଯେ ପ୍ରକୃତରେ ଜନସାଧାରଣ ଏଇଟା ଉଦ୍ବୋଧ କରିବା କଥା ଏବଂ ନିଜେ ବି ଆକୁ ତାମାନେ ଯେଉଁମାନେ ଗରିବ ଦୁଃଖୀ ପଡ଼ିଛନ୍, ଯାହାର କେହି ନାହିଁ, ଇଏ ପାଗଲ ମରିଯାଉଛନ୍, ତାକୁ ଏମିତି ସାହାଯ୍ୟ କରିବା କଥା, ଏଇଟା ବହୁତ ଉଚ୍ଚ ପ୍ରଶଂସା କରିବା କଥା।